କିଛି ଲୋକ ପାଚିଲା ପଣସ ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ମୁଁ ଏଇ ପଣସ ରସର ଏକ ରେସିପି ପ୍ରସ୍ତୁତ କରିଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫଲୋ ମଧ୍ୟ କରିବେ। ତେବେ ଆସନ୍ତୁ ଦେଖିବା ଏଇ ରେସିପିଟି। ମୁଁ 500 ଗ୍ରାମର ଚାଉଳ ନେଇକି ତାକୁ 2 ଘଣ୍ଟା ବତୁରି ଦେଇଥିଲି। ତାହା ଭଲ ଭାବରେ ବତୁରି ଗଲା ପରେ ତାକୁ କ'ଣ କଲି ନା ଏଇ କାଢ଼ିଥିବା ପଣସ ରସରେ କି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ 500 ଗ୍ରାମ ପାଇଁ ଯେତିକି ମୁଁ ରସ ବାହାର କରିଛି, ଏଇ ରସରେ କି ଆମେ ସବୁ କ'ଣ କରିବା ନା ତାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବା। ଦେଖନ୍ତୁ କେମିତି ଏସବୁ ଭଲ ଭାବରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ସେଥିରେ କିଛି ଲୁଣ, ଖାଇବା ସୋଡ଼ା ତାକୁ ପକାଇଦେବା। ଖାଇବା ସୋଡ଼ା ପକାଇବା ଦେଲେ ଟିକେ ସେଇଟା ଭଲ ଭାବରେ ଫୁଲିଯିବ। ତାପରେ ଏହାକୁ ଭଲ ଭାବରେ ଗୋଳେଇକି 1 ଘଣ୍ଟା ପାଇଁ ଆମେ ଛାଡ଼ିଦେବା। ତାପରେ ଦେଖନ୍ତୁ କେମିତି ଏହା ଫୁଲି ଯାଇଛି, ବହୁତ ଭଲ ଭାବରେ ଫୁଲିକି ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ଏଠି ମୁଁ ନେଇଛି କିଛି ଭଜା ବାଦାମ, ତାପରେ କିଛି ଚେରି ଆଉ କିଛି ନଡ଼ିଆ, ପୁରା ନଡ଼ିଆ। ତାପରେ ଆମେ କ'ଣ କରିବା, ଏଇ ବାଦାମ ଆଉ ସେଇ କୋରା ହେଇଥିବା ନଡ଼ିଆକୁ ସେଥିରେ ମିଶାଇକି ଭଲ ଭାବରେ ତାକୁ ଆମେ ଫେଣ୍ଟେଇ ଦେବା। ଯେମିତି ଭଲ ଭାବରେ ତା ସାଙ୍ଗରେ ସେ ପିଠଉ ସାଙ୍ଗରେ ଏହା ଭଲ ଭାବରେ ମିଶିଯିବ। ଦେଖନ୍ତୁ କେମିତି ଏଇଟା ଭଲ ଭାବରେ ଏମିତି ଆପଣ ଗୋଳେଇବେ। ତାପରେ କ'ଣ କଲେ ନା ଏଇ ଯେଉଁ ଇଟିଲି ଚାମଚ ସେଥିରେ ଭଲ ଭାବରେ ତେଲ ଦେଇଦେବା। ତେଲ ନଦେଲେ ଏହା ଭଲ ଭାବରେ ଉଠିବ ନାହିଁ। ତାପରେ ଆମେ ଏଇଭଳିଆ ତାର ଯେତିକି ଫର୍ମା ଅଛି ସବୁ ଫର୍ମାରେ କ'ଣ କରିବା ପିଠଉ ଦେଇଦେବା। ତାପରେ ଦେଖନ୍ତୁ ଏ ଚେରି ଯେଉଁ ଥିଲା ତାକୁ କଟା ହେଇକି କେମିତି ତା ଉପରେ ସୁନ୍ଦର ଭାବରେ ସଜା ହେଉଛି। ଏହା ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତାପରେ ଆମେ କ'ଣ କରିବା ନା ଏଇ ଗୋଟେ ଗୋଟେ କରିକି ଛାଞ୍ଚକୁ ଆମେ ତାକୁ ସଜାଡ଼ି ଦେବା। ତାପରେ ଆଞ୍ଚ ଦେଇକି ପାଣି ଆମେ ଏଥିରେ ଦେବା। ପାଣିଟା ପୁରା କ'ଣ କରିବ ନା ସେ ଫର୍ମାରେ ଗରମ ଟିକେ ହେଇଗଲା ପରେ ଆମେ ଏଇ ଇଟିଲି ଛାଞ୍ଚକୁ ସବୁ ରଖିଦେବା। ତାପରେ ଢାଙ୍କୁଣୀଟିକୁ ଆମେ ଭଲ ଭାବରେ ଜାବିକି ଦେଇଦେବା, ନହେଲେ ତା ଚାରିପାଖରୁ ବାମ୍ଫ ବାହାରିଯିବ। ପିଠାଟି ହେଲା ବୋଲି କେମିତି ଜାଣିବା, ଗୋଟେ କଣ୍ଟା ଚାମଚ ଆଣି ସେଥିରେ ଘୋଡ଼େଇକି ଦେଖିବା। ଯଦି ଚାମଚରେ କିଛି ନ ଲାଗୁଥିବ ତାହେଲେ ଆମେ ଜାଣିଲେ ଯେ ଏହା ହେଇଗଲା। ପ୍ରାୟ 15 ମିନିଟ୍ ପରେ ହେଇଯିବ। ତାପରେ ଏହାକୁ ଆମେ ଥଣ୍ଡା କରିବାକୁ ଦେବା। ଥଣ୍ଡା କରିସାରିଲା ପରେ ଚାମଚରେ ଆସ୍ତେ ଆସ୍ତେ ଆମେ ତାକୁ କାଢ଼ିବା ଗୋଟେ ଗୋଟେ। ତାପରେ ଆମର ଏଇ ପ୍ରସ୍ତୁତ ହେଇଗଲା ପୁରା ଇଟିଲି। ଦେଖୁଛନ୍ତି କେତେ ସୁନ୍ଦର ଆଉ ନରମ ହେଇଛି। ଏହା ବହୁତ ନରମ, ଏହା ଖାଇବାକୁ ବହୁତ ନରମ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଆଉ ଲାଇକ୍